ଆଜି ମୋ ଭାଇକୁ ଭାତ ଖାଇବାକୁ ଦେଲାବେଳେ ସେ କହିଲା ମୁଁ ଭାତ ଖାଇବିନି। ମୁଁ ପଚାରିଲି କ'ଣ ପାଇଁ ଖାଇବୁନି? ସେ କହିଲା ଅଣ୍ଡା ତରକାରୀ କରିଦେ ମୁଁ ଭାତ ଖାଇବି। ତାପରେ ମୁଁ ଆଉ କ'ଣ କରିବି? ମୁଁ ଭାବିଲି ମୁଁ ତ ଆମିଷ ଖାଏ ନାହିଁ, ମୁଁ ଅଣ୍ଡା ତରକାରୀ କରିବି କେମିତି? ଟିକେ ଭାବିଲି, ତାପରେ ବସି ପଡ଼ିଲି ଅଣ୍ଡା ତରକାରୀ କରିବାକୁ। କାହିଁକି ନା ଆଜି ମା ବି ଘରେ ନଥିଲେ, ମୋତେ ହିଁ ବାଧ୍ୟ ହେଇ କରିବାକୁ ପଡ଼ିଲା। ମୋତେ ପୁଣି ମୋ ଭାଇ କହୁଛି ଅଣ୍ଡା ତରକାରୀ ଯେମିତି ହୋଟେଲ ପରି କରିବୁ। ମୁଁ ୟାକୁ ପୁଣି କ'ଣ କହିବି? ମୁଁ ଏପଟେ ରୋଷେଇ କରୁଛି, ଆମର ମୁକୁ ସେପଟେ ଗୋଟେ କଣରେ ବସିଛି, ସେ ବି ଖାଇବା ପାଇଁ ଜଗିଛି। ତରକାରୀ କରିସାରି ମୋ ଭାଇକୁ ଏଠି ଖାଇବାକୁ ଦେଇଦେଲି, ସେପଟେ ଆମର ମୁକୁକୁ ବି ଖାଇବାକୁ ଦେଇଦେଲି। ରୋଷେଇ ସାରିକି ମୁଁ ବାସନ ସବୁକୁ ଧୋଇଦେଲି, ଘରକୁ ବି ଝାଡ଼ୁ କରିଦେଲି, ବାହାରକୁ ବି ସଫା କରିଦେଲି। କହିଲ ଦେଖି, ମୋ ଭଳି କେଉଁମାନେ ଆମିଷ ସିନା ଖାଉନାହାନ୍ତି, କିନ୍ତୁ ପରିସ୍ଥିତି ବାଧ୍ୟରେ ବେଳେବେଳେ ତାଙ୍କୁ ରୋଷେଇ କରିବାକୁ ପଡ଼େ। କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।